ଭାବିଥିଲା ଜିଲ୍ଲା, ମିଳିଲା ଏନ୍ଏସି ଲଲିପପ୍। ପଦ୍ମପୁରବାସୀଙ୍କ ଜିଲ୍ଲା ସ୍ୱପ୍ନରେ ଛୁରା ମାରି ଶସ୍ତା ଏନ୍ଏସି ମଲମ ଲଗାଇଛନ୍ତି ରାଜ୍ୟ ସରକାର। ଭାଙ୍ଗିଲା ଲୋଇସିଂହା, ବୀରମହାରାଜପୁର, ନର୍ଲାବାସୀଙ୍କ ଆଶା। 55 ପ୍ରସ୍ତାବରୁ 34 ମୋହର ପରେ କଭି ଖୁସି କଭି ଗମ। ବଲାଙ୍ଗୀର ତୁଷରାବାସୀଙ୍କ ପ୍ରଶ୍ନ, ଗତ ନିର୍ବାଚନରେ ଏନ୍ଏସି ଟ୍ୟାଗ୍ ମିଳିଛି, ହେଲେ ବିକାଶ କେବେ? ନିର୍ବାଚନ ପୂର୍ବରୁ ଜନତାଙ୍କ ଆକ୍ରୋଶ ନିଆଁରେ ପାଣି ଢାଳିବାକୁ ବିଫଳ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ 34 ନୂଆ ଏନ୍ଏସି ଘୋଷଣା କରି ନିର୍ବାଚନୀ ଫାଇଦା ନେବାକୁ ଚେଷ୍ଟା କରିଥିବା ସରକାରଙ୍କୁ ମିଳିଛି ବିରୋଧ, ଅସନ୍ତୁଷ୍ଟ ଜନତାଙ୍କ ଚରମ ଚେତାବନୀ। ଏମିତିକି ଖୋଦ ଶାସକ ଦଳର ନେତା ମଧ୍ୟ ଝାଡୁଛନ୍ତି ଅସନ୍ତୋଷ। ପଦ୍ମପୁର ଉପନିର୍ବାଚନ ବେଳେ 2023 ଡିସେମ୍ବର ସୁଦ୍ଧା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦେବେ ବୋଲି ଘୋଷଣା କରିଥିଲେ ଖୋଦ ମୁଖ୍ୟମନ୍ତ୍ରୀ। ହେଲେ ଡିସେମ୍ବର ଯାଇ ନୂଆ ବର୍ଷର ଫେବୃଆରୀ ସରିବାକୁ ବସିଲାଣି, କିନ୍ତୁ ପଦ୍ମପୁରବାସୀଙ୍କ ଜିଲ୍ଲା ସ୍ୱପ୍ନ ସ୍ୱପ୍ନରେ ରହିଗଲା, ଯାହାଫଳରେ ପଦ୍ମପୁରବାସୀ ଘନ ଘନ ସମାବେଶ କରି ରାଜ୍ୟ ସରକାରଙ୍କ ନୀତ ହଜାଇ ଦେଇଛନ୍ତି। ଆଉ ଏହାର ପ୍ରତିଫଳନ ପାଇକମାଳକୁ ଏନ୍ଏସିର ମାନ୍ୟତା, କିନ୍ତୁ ନିର୍ବାଚନୀ ଲଲିପପ୍ ପାଇବା ପରେ ମଧ୍ୟ ନାଖୁସ୍ ପାଇକମାଳବାସୀ। ଏ ଅଞ୍ଚଳର ଦୀର୍ଘ ଦିନର ଦାବି ଥିଲା, ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଉପନିର୍ବାଚନରେ ବୁଡ଼ାସମ୍ବର ଜିଲ୍ଲା ଘୋଷଣା କରିଥିଲେ। ତାଙ୍କର କ୍ୟାଣ୍ଡିଡେଟ୍ର ବିଜୟ ହେଲା ପରେ ସେ ଆସି ଏଠି ଲୋକଙ୍କୁ ଧନ୍ୟବାଦ ଦେବା ଛଳରେ ବର୍ଷେ ଭିତରେ ଜିଲ୍ଲା ହେବା ବୋଲିକରି କହିଲେ। ଆଜି ବିଜେପୁରରେ ଏନ୍ଏସି ଡିକ୍ଲାର ସରିଛି ଉପନିର୍ବାଚନ ପରଠୁ, ତା ବି କାର୍ଯ୍ୟକାରୀ ହୋଇନି। ପାଇକମାଲ ସେଭଳିଆ ସ୍ଥିତିରେ ହେବନି ତ? ଲୋକଙ୍କ ମନ ଭିତରେ ଏବେ ବି ପ୍ରଶ୍ନ ଅଛି। ରାଜ୍ୟ ସରକାରଙ୍କୁ ଏବେ ବି ଉତ୍ତର ଦେବା ଲାଗି ପଡ଼ବା ଯେ ବୁଡ଼ାସମ୍ବର ଜିଲ୍ଲା କେତେ ଦିନରେ ହେଇପାରବା। ଏପଟେ ବଲାଙ୍ଗୀର ଜିଲ୍ଲାରେ ପାତର ଅନ୍ତରର ଚରମ ଚିତ୍ର। 2 ବିଜେଡି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବେଲପଡ଼ା ଏବଂ ସଇଁତଳାକୁ ଏନ୍ଏସି ମାନ୍ୟତା ମିଳିଥିବା ବେଳେ ଦୀର୍ଘ ବର୍ଷର ଦାବି ସତ୍ତ୍ୱେ ବିଜେପି ବିଧାୟକ ମୁକେଶ ମହାଲିଙ୍କ ନିର୍ବାଚନ ମଣ୍ଡଳୀ ଲୋଇସିଂହାକୁ ଅଣଦେଖା କରିଛନ୍ତି ରାଜ୍ୟ ସରକାର। ଲୋଇସିଂହାକୁ ଏନ୍ଏସି ମାନ୍ୟତା ନ ମିଳିବାରୁ ବିଜେଡି ଶିବିରରେ ମଧ୍ୟ ଅସନ୍ତୋଷର ବନ୍ଧି ଜଳିଛି। ମନୋଭାବ ନେଇକରି ଆମ ଲିସାକେ ଏନ୍ଏସି ଡିକ୍ଲିୟର ନେଇ କରୁ। ଆମେ ବହୁତ ଦିନ ଧାରଣାରେ ବି ବୋଇଥିଲୁ, ବ୍ଲକ ସାମ୍ନାରେ 42-43 ଦିନ ବି ବୋଇଥିଲୁ। ଇଆଡ଼ୁ ସିଆଡ଼ୁ ଏଇଟା ନେଇ କର, ତମେ ତ ନିଜର ପାର୍ଟି ଲୋକ, ଏନ୍ତା ସେନ୍ତା ବେଲା ଯେ ପାର୍ଟି ହଉ କି ଜାଣା ବି ହଉ ଆମେ ଏଇଟା କର୍ମୁ ବୋଇଲୁ, ବୋଲେ ଆମେ 2-3 ଦିନ ତାକେ ଟାଇମ୍ ମାଗିଛୁ। ଏପଟେ ସୁବର୍ଣ୍ଣପୁର ଜିଲ୍ଲାର ବୀରମାଟି କୁହାଯାଉଥିବା ବୀରମହାରାଜପୁର ବାସୀଙ୍କ ସ୍ୱପ୍ନ ପୁଣି ଥରେ ଭାଙ୍ଗିଛନ୍ତି ରାଜ୍ୟ ସରକାର। ଜିଲ୍ଲାର ଡୁଙ୍ଗୁରିପାଲିକୁ ଏନ୍ଏସି ମାନ୍ୟତା ମିଳିଥିବା ବେଳେ ବୀରମହାରାଜପୁର ଦୋଷ କ'ଣ କଲା ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ। ଏପଟେ ବୀରମହାରାଜପୁର ଏକ ଉପଖଣ୍ଡ ହୋଇଥିଲେ ମଧ୍ୟ ସହରକୁ ଏନ୍ଏସି ମାନ୍ୟତା ନ ମିଳିବା ବିଡ଼ମ୍ବନାର ବିଷୟ ଓ ଶାସକ ଦଳର ବିଧାୟକ ଅପାରଗତା ବୋଲି କହୁଛନ୍ତି ବିଜେଡି ନେତା। ନିରଞ୍ଜନ ବାବୁ ଲାଗିକିରି ଡୁଙ୍ଗୁରିପାଲିଟା କରିପାରିଲେ, କିନ୍ତୁ ପଦ୍ମନାଥ ବାବୁ ଲାଗିକିରି ଏନ୍ଏସି କରିନାଇପାରିଲେ ବୀରମହାରାଜପୁର, ସେଟା ଗୋଟେ ବହୁତ ଦୁଃଖର ବିଷୟ। ପବ୍ଲିକର ବହୁତ ଦିନର ଆଶା ସଫଳ ନାଇଁ ପାରିଥିବାରୁ ପବ୍ଲିକଙ୍କ ମନରେ ବହୁତ ଅସନ୍ତୋଷ ସୃଷ୍ଟି ହେଇଛେ। ଏଇଟା ଆଗାମୀ ଦିନରେ ବହୁତ ପ୍ରଭାବିତ ହେବା ବିଜେଡି ଦଳ ଲାଗି। ଏନ୍ତା ନୂଆ ପଞ୍ଚାୟତ ହେଡ଼କ୍ୱାର୍ଟର ମାନେ ଯେ ସେଟା ବି ହେଇଗଲା, କିନ୍ତୁ ଆମର ତ ନାଇଁ ହେଲା। ମାନେ ଏଥିରୁ ଜଣାପଡ଼ୁଛି ଯେ ରାଜନୈତିକ ଇଚ୍ଛା ଶକ୍ତି ଆମର କେତେ ଦୁର୍ବଳ ଅଛି, ଯେ ଆମର ବିଧାୟକ କେତେ ପାରଙ୍ଗମ, ଦୀର୍ଘ 15 ଶାସନ କଲା ପରେ ବି ଇଏ ଏନ୍ଏସି ନାଇଁ କରିପାରିଲେ ବୀରମହାରାଜପୁରକେ, ଏଥିରୁ ବୋଲିକି ଦୁଃଖର ବିଷୟ ଆଉ କାଣା ଅଛି ଆଜ୍ଞା? ଆମେ ତ ବହୁତ ନିରାଶ, ବୀରମହାରାଜପୁର ବାସୀ ପୁରା ନିରାଶ। ସେପଟେ ବହୁ ବର୍ଷ ଧରି କଳାହାଣ୍ଡିର ନର୍ଲା ପାଇଁ ଏନ୍ଏସି ଦାବି ହୋଇଆସୁଥିଲେ ମଧ୍ୟ ନର୍ଲାବାସୀଙ୍କ ଦାବିକୁ ଅଣଦେଖା କରିଛନ୍ତି ସରକାର, ଯାହାଫଳରେ ନର୍ଲାବାସୀ ଝାଡ଼ିଛନ୍ତି ଅସନ୍ତୋଷ। ନିଶ୍ଚିତ ଭାବରେ ପଡ଼ିବ, ଆଗାମୀ ଇଲେକ୍ସନରେ ନିଶ୍ଚିତ ଭାବରେ ପଡ଼ିବ, କାହିଁକି ସଚେତନ ଜନସାଧାରଣ ସେଥିପ୍ରତି ନର୍ଲାକୁ ଏନ୍ଏସି ହେବା ପାଇଁ ସେମାନେ ସମର୍ଥନ ମଧ୍ୟ ଦେଇଥିଲେ, ତେଣୁ ନିଶ୍ଚିତ ଭାବରେ ତାର ପ୍ରତିଫଳ ପକାଇ ପାରନ୍ତି। କଣ୍ଟାମାଳ ବିଧାୟକ କିଛି ଦିନ ତଳର ଏ ଘୋଷଣା ବି ଶୁଣନ୍ତୁ। କଣ୍ଟାମାଳ ଓ ମନମୁଣ୍ଡାକୁ ଏନ୍ଏସି ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି ବୋଲି ଘୋଷଣା କରୁଛନ୍ତି ବିଧାୟକ, ହେଲେ ସରକାରଙ୍କ ଘୋଷଣାରୁ ବାଦ ପଡ଼ିଛି ମନମୁଣ୍ଡା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ମାନଙ୍କର ଅନୁରୋଧକୁ ରଖି କଣ୍ଟାମାଳ ଏବଂ ମନମୁଣ୍ଡା 2 ଜାଗାକୁ ଏନ୍ଏସି କରିବାର ସ୍ୱୀକୃତି ପ୍ରଦାନ କରିଛନ୍ତି। କମ୍ ଦିନ ତଳେ ଆମେ ନିଶ୍ଚିତ ଭାବେ ସୁଫଳ ପାଇବା, କଣ୍ଟାମାଳ ଏକ ଏନ୍ଏସି ହେବ ଏବଂ ମନମୁଣ୍ଡା ଏକ ଏନ୍ଏସି ହେବ। ଘୋଷଣା ଏବଂ କାର୍ଯ୍ୟକାରିତା ମଧ୍ୟରେ ସ୍ୱପ୍ନ ଓ ବାସ୍ତବତାର ଫରକ, କାରଣ 2019 ନିର୍ବାଚନ ପୂର୍ବରୁ ଏନ୍ଏସିର ମାନ୍ୟତା ପାଇଥିବା ବଲାଙ୍ଗୀର ଜିଲ୍ଲାର ତୁଷୁରାର ଅବସ୍ଥା ଦେଖନ୍ତୁ, ଯଥା ପୂର୍ବଂ ତଥା ପରଂ। ସ୍ଥିତି ସୁଧୁରିବ କ'ଣ, ବରଂ ବିଗିଡ଼ିଛି ଅଧିକ।
ଯେହେତୁ ନିର୍ବାଚନ କିଏ ନିର୍ବାଚନ ଆଖି ଆଖି ଆଗରେ ରଖିକିରି ଯଦି କାର୍ଯ୍ୟକ୍ରମ କରିବା ବୋଲେ ଏଇଟା ଆଗାମୀ ଦିନରେ ଭେଲକି ହେବା, ଲୋକମାନେ ହତୋତ୍ସାହ ହେବେ। ତାର ଆଗରୁ ଆମର ପାଟନାଗଡ଼ କେବେ ମ୍ୟୁନିସିପାଲିଟି ନିର୍ବାଚନ ଆଗରୁ ଘୋଷଣା କରୁ, ଆମେ ସେଇଟା ଦାବି କରୁଛୁ। ଗତ ନଭେମ୍ବର 21ରେ ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ 55ଟି ନୂଆ ଏନ୍ଏସ୍ସି ଗଠନ ପାଇଁ ପ୍ରସ୍ତାବ ଆସିଛି। ଏବେ 34ଟି ଏନ୍ଏସ୍ସି ଗଠନ ଘୋଷଣା ପରେ କେଉଁଠି ଖୁସି ତ କେଉଁଠି ପ୍ରତିବାଦ। କଣ୍ଟାମାଞ୍ଜିରୁ ହୁଲେଶ୍ୱର ହଂସ, ପାଟନାଗଡ଼ରୁ ସଦାଶିବ ସରଫ, ସୋନପୁର ସତ୍ୟବ୍ରତ ପ୍ରଧାନ, ପଦ୍ମପୁର ଧୀରେନ୍ ମହାନ୍ତିଙ୍କ ସହ, ବରଗଡ଼ରୁ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।